हेलो फ्रेंड, नमस्कार, जय जगन्नाथ। आशा करछु आपण माने भलर थिबे, मु भी भलर अछि। वेलकम टू माय चैनल नीलिमा ब्लॉग्स। आपण मानको शुभ सकाळ। चालंतु आजर ब्लॉग स्टार्ट करबा। देखंतु मु गाधे बिदे साछि ठाकुर पूजा करने, आ मु जाउ जे ठाकुर पूजा करबी, आ तापरे जेसने रुसै गत पड़िबो। आ भारी जोर तो गांव के तो गरम होत होय न होत, किंतु बाहर तो बेसी गरम होछि सर जगह को। तापर एठ तो बेस गछ पत्र ना ना बेस कोठा घर से बेस गरम लगुच। आपण मैंने कौन कर खाई सारे ना, आ मु जाऊँ ठाकुर पूजा टे कर रोसे आरंभ करदेवी। आ कौन कहते बेणुस बेणुस जिते रोष जल्दी करदेव से भल। देख गाधे आसने झाड़ भल कौन कहे। तापर कौन है ना, गरम जमी हूँ मुंड धोईदे बेलू आखरा मुंड हालांकि भल लगुना, तेल टे लगे बेलू भल लगे, झाड़ भारी मथ पूरा चपरा हो जाए। ठीक अच्छे, आगे ठाकुर पूजा करनी है, रोसे भी करते पड़ब। आ कौन भी आज रोसे हम देखा जाऊ, आज दिन केमती कौन कटुचे देखा जाऊ। चलिए ठाकुर पूजा करवा। देखते मुझे ठाकुर पूजा कर भोग दे दी, धूप भी लगे दिली। देखंतो ठाकुर पूजा करी प्रभु पाखे भोग दे दी, एवं धूप लगे एवं धूप है बुले भी लगे धूप। राधा कृष्ण अच्छा ठाकुर पूजा सरीगला, ए बाहर पूजा करी। देखते रोसे कर सारी, गरम भात रोसे करज पखाड़ करदेली, भेडी आड़ मसला दे भाजीदेली। आईटा कौन आपने भावते भावते पिज ना, ये पिज नुह भल जिनटे कौन मुझे मानक निश्चित कहि। आपने देखा पखाड़ भात, भुसुंगा पत्र, लंका फुटन छुंक दिखाई, आोराणीटा बढ़िया टेस्ट लगे। यहाँ बासी पखाड़, ये बराटा हूँ बेसन पिज भुसुंगा पत्र लिंब पत्र कलरा पत्र कंचा लंका देकी मु बरा कर खाइब। टेस्ट केमी का है कह गोटे नहीं खाइल भल लगुच, पिता लगुच टे पिता लगुच। आपण मैंने यदि मत कमेंट करेंगे तो नहीं रेसीपीटा माउ थरे करिकि आपनों साथे शेयर करबी। ठीक अच्छे, आमर सब काम सरी जाइछे, एबे एबे भात खिया हब, आमे खाई सारू, खाई पी सैनि, सी भी खाई ड्यूटी पलै गलेनि। गरम केते जोर होउछि, देहरु जेते सब झाड़ बाहरी जाइछि जल अंश सब पलै गला, देह पूरा दुर्बल दुर्बल लागुछि। सिंदूर पत्र कुंडे होउछि, एबे कौन कल कहीं गुलकंदी से पानी मिसेक पीदेलु। माँ छुआ तीन जन गरम हो झाड़ तो जो देह रु बाहर आपने देखी पार्थे मो मुहर केमी का झाड़ बाहर। आपण मानक मो विषय कि मो विषय ना मो दुई विषय मुझे कि कह आपण मानक। आमर प्रथम देखा के केबे हेतला, केउठी हेतला, केउ जागार हेतला, मु आपण मानु निश्चित कहबि। आ से भी नाहांती, से तो ड्यूटी पळे जाई जंती, तापर कहतले आज खरा बेले खाइबा को आसिबे कि न आसिबे ठीक नाही। कोन पई ना एत्ते जोर खरा गरम होउची, आ से सेइत पई मना कले मु आज खाइबा को आसिबे नाही, मते के अपेक्षा करबो नाही, खाइ नब। आ जदी कावण्या कावण्या करे मु ताना आसिमे। आ एबे तो जो खरा होउचे, माने काली घर पाखर थिले आपण मैंने तो भिडुआ देखी पिला मानते बल खेलु पूरा झाड़ गाधे पड़ी, देहरु जल अंश बाहरी गले देहटा दुर्बल लगे, कंपानी जाम कर देहटा दुर्बल हो जाए।
ଆଉ ଖରାରେ ଯିବା ଆସିବା କରିବେ, ସେଇଥିପାଇଁ ସେ କହିଲେ ମୁଁ ଆସିପାରେ ନ ଆସିପାରେ ଠିକ୍ ନାହିଁ। ମୁଁ କହିଲି ରୋଷେଇ ତ ସରିଯାଇଛି, ତମେ ଟିଫିନଟା ନେଇଯାଅ। ନା ନା ମୁଁ ନେମି ନାହିଁ, ମୁଁ ବି ରୋଷେଇଟା କଲି, ପଖାଳ ଭାତ କରିଦେଲି, ଗରମ ଭାତ ରୋଷେଇ କଲି, ପଖାଳ କରିଦେଲି। କାହିଁକି କହିଲି ପିଲାମାନେ କେହି ଖାଉନାହାନ୍ତି ଗରମ ଭାତ, ସେମାନେ କହୁଛନ୍ତି ଆମେ ପଖାଳ ଖାଇବୁ। ଆଉ ସମସ୍ତେ କୁହନ୍ତି ଆମର ପ୍ରଥମ ଦେଖା କିଏ କହେ ଯାତ୍ରାରେ ହେଇଥିଲା, କିଏ କହେ ଫିଲ୍ମରେ ହେଇଥିଲା। ଆଉ ଆମର ସେମିତି ନୁହେଁ, ଆମର ପ୍ରଥମ ଦେଖା ହେଇଥିଲା ମୋ ମାଉସୀ ଘରେ, ବୁଝିଲେ ନା। ଆଉ ପ୍ରପୋଜ୍ କରା କରି ସେସବୁ ଆମର କିଛି ହେଇନାହିଁ, କିଏ କାହାକୁ ପ୍ରପୋଜ୍ କରିନାହାନ୍ତି। ଆଉ ଆପଣ ତ ଆପଣ ମାନେ ତ ମୋ ୟୁଟ୍ୟୁବ ପରିବାର, ଆପଣ ମାନଙ୍କୁ ତ ନିଶ୍ଚିତ କହିବି ମୋ ବିଷୟରେ, ଆମେ କେମିତି ମ୍ୟାରେଜ କଲୁ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ନା ଲଭ୍ ଆରେଞ୍ଜ ମିଶିକି ହେଇଛି କ'ଣ ହେଇଛି, ମୁଁ ତ ନିଶ୍ଚିତ ଆପଣ ମାନଙ୍କୁ କହିବି। ଆସ୍ତେ ଆସ୍ତେ କରି ସବୁ କଥା ଆପଣ ମାନଙ୍କୁ ମୁଁ କହିବି, ମୋ ଯେତେ ଜୋର ମନେ ହଉଛି ଟେନ୍ ହଁ ମନେ ହଉଛି କ'ଣ, ମୋର ଫାଷ୍ଟ ଦେଖା ହେଇଥିଲା 10 କ୍ଲାସ ପରେ, ପରୀକ୍ଷା ଦେଲା ପରେ, 10 କ୍ଲାସ ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିଲା। 10 କ୍ଲାସରେ ଯୋଉ ଛୁଟି ହୁଏ ରେଜଲ୍ଟ ବାହାରେ, ରେଜଲ୍ଟ ବାହାରିଲା ମୁଁ ମୋ ମାଉସୀ ଘରକୁ ପଳେଇ ଆସିଥିଲି। ମୋ ମାଉସୀ ଘର ମୋ ଶ୍ୱଶୁର ଘର ପାଖାପାଖି, ମାନେ ମୋ ଶ୍ୱଶୁର ଘର ବାଡ଼ି ଦୁଆରକୁ ମୋ ମାଉସୀ ଘର ବାଡ଼ି ଦୁଆରେ, ମାନେ ଏତିକି ପାଖାପାଖି। ଆଉ ଆପଣ ମାନେ ବୁଝିପାରୁଥିବେ କେତେ ପାଖାପାଖି ଘରଟା, କିନ୍ତୁ ଏବେ ମୋ ମାଉସୀ ସେଠି ନାହାନ୍ତି, ପଳେଇ ଆସିଛନ୍ତି ଟିକେ ଦୂରକୁ, ଆଉ ମୁଁ ସେଠି ଏକା ଅଛି। ମାନେ ମୋ ଝିଅ ହେଇସାରିଲା ପରେ ମୋ ମାଉସୀ ପଳେଇ ଆସିଲେ, ଝିଅର ଝିଅ ଏଇ କେତେ ବର୍ଷ 2-4 ବର୍ଷ ହବ ମାଉସୀ ମଧ୍ୟ ପଳେଇ ଆସିଛନ୍ତି, ମାନେ ଗାଁରେ ଥିଲେ, ଯାହା ବି ଝିଅ ହେଇସାରିଲା ପରେ ଆସିଛନ୍ତି ଆଉ। ଆଉ ସେଇ ମୁଁ ମାଉସୀ ଘରକୁ ଯାଇଥିଲି, ସେଇଠି ଫାଷ୍ଟ ଦେଖା ଆମର ହେଇଥିଲା। ଆଉ ତାଙ୍କ ପରିବାର ଝିଅ ଯେତିକି ଥିଲେ, ମାନେ ତାଙ୍କ ସାନବାପାଙ୍କ ଝିଅ ମୋରି ବୟସ ସେତେବେଳେ ଥିଲେ, ତାଙ୍କ ସାଙ୍ଗ ବି ହୁଏ। ଆଉ ସିଏ ମୁଁ ଯେତେ ଥର ମାଉସୀ ଘରକୁ ଯାଏ, କିନ୍ତୁ ମୁଁ ଜାଣିନାହିଁ ତାଙ୍କର ଗୋଟେ ପୁଅ ଅଛି ବୋଲି ଏତେ ବଡ଼ଟେ, ଆଉ ତାଙ୍କୁ କେବେ ମୁଁ ଦେଖିନଥିନି। ସେ 10 କ୍ଲାସ ପରୀକ୍ଷା ଦେଲା ପରେ ମୁଁ ଦେଖିଲି, ଯେତେବେଳେ ଗଲି ମାଉସୀଙ୍କ ଘରକୁ ଦେଖିଲି, ଆଗରୁ ପୁରା ଏର ଭଳିଆ ପତଳା ଥିଲେ। ଆଉ ଆମର ବାହାଘର ବେଳକୁ ବହୁତ ମୋଟା ହେଇଯାଇଥିଲେ, ବହୁତ ସଫା ପଡ଼ିଯାଇଥିଲେ। ଏଇ ସାଥେ ହେଲା ଘର ଟେନସନ୍, ପିଲା ଛୁଆଙ୍କ ଟେନସନ୍, ସ୍ୱାସ୍ଥ୍ୟ ବି ଇଏ ହେଇଯାଉଛି, ତାପରେ କଳା ବି ପଡ଼ିଗଲେଣି, ଖରାତରାର ସବୁବେଳେ ଯିବା ଆସିବା କରୁଛନ୍ତି, ଚାଲିକି ଯିବେ ଚାଲିକି ଆସିବେ, ଦିନ 3-4 ଟାଇମ୍ ଯାଉଛନ୍ତି ଆଉଛନ୍ତି, ଏକା ଲୋକ ସଂସାର ଚଳଉଛନ୍ତି, ସମସ୍ତଙ୍କ ଦେହ ପା ଭଲ ମନ୍ଦ, କପଡ଼ା ପିନ୍ଧା ପିନ୍ଧି ସବୁଥିରେ ପଇସା ତ ଲାଗୁଛି, ଖାଇବା ପିଇବାର ସବୁଥିରେ ପଇସା ଲାଗୁଛି, ଏକାଟିଆ ଲୋକ ଖଟୁଛନ୍ତି। ଆଉ ତାପରେ କ'ଣ ହେଇଛି ନା, ତାଙ୍କ କାନ୍ଧକୁ କାନ୍ଧ ମିଶେଇତେ କେହି ନାହାନ୍ତି, ସିଏ ଏକା, ସେ ତ ଏକା ଲୋକ ଆପଣମାନେ ଜାଣିଲେ, ତାଙ୍କର ଭାଇ ନାହାନ୍ତି, ସିଏ ଏକା, ଆଉ ସବୁ ସିଏ ମ୍ୟାନେଜ୍ କରୁଛନ୍ତି। ମାନେ ଏବେ କିସାନି ସିଏ ନିଜ ପାଇଁ କିଛି କରନ୍ତିନି କି ନିଜ ପାଇଁ ଗୋଟେ କପଡ଼ା ବି କିଣନ୍ତିନି, ମୁଁ କିଣିକି ଆଣିକି ଦେବି, ମୁଁ ପାର୍ଟି କରିବି ମୁଁ ଆଣିକି ଦେବି, ମାନେ ସକ୍ସ ମାନେ ମୋଜା ସାର୍ଟ ପ୍ୟାଣ୍ଟ ସବୁ କିଛି ମୁଁ ଆଣିକି ତାଙ୍କୁ ଦେବି, କିନ୍ତୁ ସେ ନିଜେ କିଣନ୍ତିନି। କହିବେ ମୁଁ କହିନି ତାଙ୍କୁ ଯାଉନ କି ତମ ପାଇଁ ଗୋଟେ କିଣି ଆଣିବେ ପ୍ୟାଣ୍ଟ କି ସାର୍ଟ, ନା ଆମର ପଇସା ନାହିଁ, ପଇସା ଖର୍ଚ୍ଚ ହେଇଯିବ, ଆଉ ପଇସା ହଉ ଆଣିମି, ଏଇ କଥା ଖାଲି କହିବେ, ପଇସା ହେନେ ଆଣିମି ଏମିତି କହିବେ। ହେଦୁ ମୁଁ କହିମି ତମେ ତ କିଣିବ ନାହିଁ ଗୋଟେ ଜିନିଷ, ମୁଁ କିଣିକି ଆଣେ, କିନ୍ତୁ ମୁଁ କିଣିକି ଆଣି ତାଙ୍କୁ ଦେମି, ସେ ପିନ୍ଧିବେ, ଆଉ ନିଜ ପାଇଁ ସେ କିଛି କିଣନ୍ତିନି, ଏଇ ଭଳିଆ କଥା। ତାପରେ ଆପଣମାନଙ୍କୁ ବା କହୁଥିଲି କେମିତି କ'ଣ ଦେଖା ହେଇଥିଲା, ହଁ ଦେଖା ହେଲା, ଦେଖା ହେଲା ପରେ ପୁରା ଆମେ ମିଶିକି କଥାବାର୍ତ୍ତା ହେନୁ, ସେ ମ୍ୟାଟରକୁ ଆମେ ଯାଇନଥିଲୁ, ବୁଝିଲେ ନା। ଆଜିକାଲି ଯୁଗ ତ ଯେମିତି ହେଲାନି, କିନ୍ତୁ ସେ ମ୍ୟାଟରକୁ ଆମେ ଯାଇନଥିଲୁ, ଏମିତି କଥାବାର୍ତ୍ତା ହଉଥିଲୁ। ତାଙ୍କର ଗୋଟେ ମୋବାଇଲ ଥିଲା, ତାଙ୍କ ମୋବାଇଲ ଆଣିକି ପୁରୁଣା ଗୀତ ଆଉ ତାଙ୍କର ଲୋଡ଼ କରିକି ରଖିଥିଲେ, ଚିପ୍ ଭରିଥିଲେ, ଏଇ ଭଳିଆ ମୋବାଇଲ କି ସେଟ ସିଏ କିଣିଥିଲେ ସିଏ ଜାଣିଛନ୍ତି, ମୁଁ ମନେ ରଖିନି ମୋର କ'ଣ ମୋବାଇଲ ନା କ'ଣ ତାଙ୍କ ମୋବାଇଲ। ତାପରେ କ'ଣ ହେଇଛି ନା,
ତାଦେହରେ ଫିଲ୍ମ ଦେଖି ହବ ମାନେ ସେ ଜିଭରେ ଭରି ଦିଅନ୍ତି। ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ, ହିନ୍ଦୀ ଗୀତ, ଏ ଖରା ଦିନରେ ଖରାବେଳେ ସେ ଆସିକି ମୋ ମାଉସୀ ଘରେ ଶୁଅନ୍ତି, ଆଉ ଆମେ ଆଣିକି ଦେଖୁ। ତାପରେ ମୋ ମାଉସୀ ଘର ଭଲ ପାଆନ୍ତି, ମୋ ମାଉସୀ ଘର ବହୁତ ବିଶ୍ୱାସ କରନ୍ତି, କିନ୍ତୁ ସେ ନଜର ସେ ମୋତେ ନ ଦେଖିଥିଲେ କି ମୁଁ ତାଙ୍କୁ ନ ଦେଖିଥିଲି। ତାପରେ କ'ଣ ହେଲା ନା, ଭିଡିଓ ବହୁତ ଲମ୍ବା ହେଇଯାଉଛି, ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ମୋତେ କ୍ଷମା କରିଦେବେ, ଆଉ କହିବେ ଅଧା କଥା ରଖିଦେଲ, ଭିଡିଓ ବି ଲମ୍ବା ହେଇଯାଉଛି, ବେଶୀ ଲମ୍ବା କରିବି ନାହିଁ ଭିଡିଓଟି। ମୋବାଇଲ କ'ଣ ହେଇଗଲା? ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳମା ବ୍ଲଗ ସବସ୍କ୍ରାଇବ କରିବେ, ଯଦି ଆପଣମାନେ ସବସ୍କ୍ରାଇବ କରିବେ ଯେ ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଜି ଏତେ ଖୁସି କ'ଣ ପାଇଁ ଆପଣମାନେ ଭାବୁଥିଲେ ନା, ପୁରୁଣା ସ୍ମୃତି ଗୁଡାକ ମନେ ପଡ଼ିଗଲେ ବହୁତ ଖୁସି ଲାଗେ, ସେଇ ଦିନର ଦିନ ମାନେ ବିତି ଯାଇଥିବା ଏଇ ସାଥେ ମନେ ପଡ଼ିଗଲେ ଖୁସି ଲାଗେ, ଯୋଉଟା ଦୁଃଖ ହେଇଥିଲେ ଯଦି ଏଇ ସାଥେ ମନେ ପଡ଼ିଗଲେ କାନ୍ଦ ଲାଗେ। ଆଉ ସେମିତି ସମସ୍ତଙ୍କ ଜୀବନରେ କିଛି କିଛି ହେଇଥାଏ। ଠିକ ଅଛି, ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି, ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।